ଖାଲି ଜଣେ ଭାବିଲେ ହେବନି ଆଜ୍ଞା, ଉଭୟ ଯଦି ଭାବନ୍ତି ଯେ ନଶ୍ୱର ମାନବ, ଏ ମାଟି ଆମର ନଥିଲା କି ଆମର ରହିବନି, ଆ ପାଇଁ ଏତେ ହଣା କଟା, ଏତେ କଥା କଳିକଜିଆ ତକରାଳି ଭିତରକୁ କାହିଁକି ଯିବା, ଶାନ୍ତିରେ ରହିବା, ଯେତେ ଦିନ ଜୀବନ ଧାରଣ କରିଛନ୍ତି ହସ ଖୁସିରେ ରହିବା, ପ୍ରଭୁଙ୍କ ନାମ ଗାଇକି ବଞ୍ଚିବା। ଅଧିକାର ସାବ୍ୟସ୍ତ କରି ନିଜ ନିଜ ଭିତରେ ଝଗଡ଼ା କରିବା ସମ୍ପୂର୍ଣ୍ଣ କ୍ଷତିକାରକ। ଆପଣ ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଶ ଦେଶ ଭିତରେ ଯେଉଁ ଲଢ଼େଇ ଲାଗିଛି, ଇଏ ଆମ ଦେଶରୁ ଖଣ୍ଡେ ସିଏ କାହିଁକି ନେଇଯିବ, ତାଙ୍କ ଦେଶରୁ ଖଣ୍ଡେ ଇଏ କାହିଁକି ନେଇଯିବ, ଆଜ୍ଞା କ'ଣ ମିଳୁଛି ଏଥିରୁ, ଆ କେହି ମାଲିକ ଅଛି ଆଜ୍ଞା? ଏ ସାରା ବିଶ୍ୱ ଭୁବନର ମାଲିକ ହେଉଛି ଜଣେ, ସମସ୍ତଙ୍କୁ ପଠେଇଛି ସିଏ, ସବୁ ତିଆରି କଲାବାଲା ସିଏ, କିନ୍ତୁ ଆମେ ଅଯଥାଟାରେ ଖାଲି ବାଡ଼ିଆ ପିଟା ନିଜ ନିଜ ଭିତରେ। ସିଏ କହୁଛନ୍ତି ଆମ ରାଜ୍ୟକୁ କାହିଁ ଏ ରାଜ୍ୟ ମାଡ଼ି ଆସିଲା, ଆମ ଦେଶକୁ କାହିଁକି ଏ ଦେଶ ମାଡ଼ି ଆସିଲା। ଦେଶ ରାଜ୍ୟ କଥା ଛାଡ଼ନ୍ତୁ, ଭାଇ ଭାଇ ଭାଗ ଭିତରେ କିମ୍ବା ସାଇ ପଡ଼ିଶା ଭିତରେ, ମୁଁ ମୋ ଘର ତ ଏଇଠି, ମୋ ନିଅକୁ କାହିଁକି ତୋ ଛାତ ପାଣି ପଡ଼ିଲା ଆଜ୍ଞା? ଯେତେ ପ୍ରକାର ହେଉଛି, ଯଦି ଆମେ ଟିକିଏ ମଣିଷ ପଣିଆ ଆମ ଭିତରେ ରଖିବା, ହଁ ମ ଯଦି ତା ପାଣିଟା ପଡ଼ିଲେ ପଡ଼ିଲା, କ'ଣ ହେଉଛି, ଯଦି ଚାରି ଆଙ୍ଗୁଳି ନେଇଗଲା ନେଇଗଲା, କ'ଣ ହେଉଛି ସେଠୁ ଅସୁବିଧା? ଯଦି ଇଏ ଭାବିବ, ଆଉ ନବା ଲୋକ ମଧ୍ୟ ଭାବିବା ଦରକାର, ମୁଁ କାହିଁକି ତା ଜାଗାରୁ ଚାରି ଆଙ୍ଗୁଳି ନେବି, ସିଏ ମଧ୍ୟ ଭାବିବା ଦରକାର, ମୁଁ କାହିଁକି ତା ଛାତରେ ପାଣିଟା ପକେଇବି, ସିଏ ଭାବିବା ଦରକାର। ଉଭୟ, ଖାଲି ଜଣେ ଭାବିଲେ ହେବନି ଆଜ୍ଞା, ଉଭୟ ଯଦି ଭାବନ୍ତି ଯେ ନଶ୍ୱର ମାନବ, ଏ ମାଟି ଆମର ନଥିଲା କି ଆମର ରହିବନି, ଆ ପାଇଁ ଏତେ ହଣା କଟା, ଏତେ କଥା କଳିକଜିଆ ତକରାଳି ଭିତରକୁ କାହିଁକି ଯିବା, ଶାନ୍ତିରେ ରହିବା, ଯେତେ ଦିନ ଜୀବନ ଧାରଣ କରିଛନ୍ତି ହସ ଖୁସିରେ ରହିବା, ପ୍ରଭୁଙ୍କ ନାମ ଗାଇକି ବଞ୍ଚିବା, ଆଦ୍ୱାରା କେତେ ସମ୍ମାନ ବଢ଼ିବ କହିଲେ, ପାଳନ କଲେ ମଙ୍ଗଳ ହେବ।